ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଧର୍ମରେ ପିତୃପକ୍ଷକୁ ଖୁବ୍ ବିଶ୍ୱାସ କରାଯାଏ। ପୂର୍ବଜମାନଙ୍କୁ ସ୍ମରଣ କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ପକ୍ଷ ପାଳନ କରାଯାଉଛି। ତେବେ ଏହି ଦିନମାନଙ୍କରେ ଲୋକେ ନିଜର ପୂର୍ବଜ ବା ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ଏବଂ ସଦ୍ଗତି ପାଇଁ ଶ୍ରାଦ୍ଧ କରିଥାନ୍ତି। ଶ୍ରାଦ୍ଧ କର୍ମରେ ପିତୃପୁରୁଷଙ୍କୁ ତର୍ପଣ, ପିଣ୍ଡଦାନ ଏବଂ ଅନ୍ୟ ଧାର୍ମିକ କାର୍ଯ୍ୟ କରାଯାଏ, କିନ୍ତୁ ଏହି ସମୟରେ କାଉମାନଙ୍କୁ ଖାଇବାକୁ ବି ଦିଆଯାଏ। ତେବେ କାହିଁକି ରହିଛି ଏହି ପରମ୍ପରା, ଜାଣନ୍ତୁ ଆଜିର ଅଧ୍ୟାୟରେ। ଏହି ପିତୃପକ୍ଷ ପ୍ରାୟତଃ ଭାଦ୍ରବ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ 16 ଦିନ ରହିଥାଏ। ହିନ୍ଦୁ ଧର୍ମରେ କାଉକୁ ଯମଦୂତଙ୍କ ବାହନ ଏବଂ ଯମରାଜଙ୍କ ପ୍ରତୀକ ବୋଲି ବିଶ୍ୱାସ ରହିଛି। ମୃତ୍ୟୁର ଦେବତା ହେଉଛନ୍ତି ଯମରାଜ। କୁହାଯାଏ ଯେ ଏ ପିତୃପକ୍ଷ ସମୟରେ ପୂର୍ବଜଙ୍କ ଆତ୍ମା ପୃଥିବୀକୁ ଆସିଥାଏ ଏବଂ କାଉ ରୂପରେ ଭୋଜନ ଗ୍ରହଣ କରିଥାଏ। ତେଣୁ ସେମାନଙ୍କୁ ଖୁଆଇବା ଦ୍ୱାରା ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରାଯାଏ ଏବଂ ସେମାନଙ୍କ ଆତ୍ମାକୁ ତୃପ୍ତି ମିଳେ ବୋଲି କୁହାଯାଏ। ଏହା ବ୍ୟତୀତ କାଉ ପିତୃପୁରୁଷଙ୍କ ସନ୍ଦେଶ ବାହକ ବୋଲି ମଧ୍ୟ କୁହାଯାଏ। ତେଣୁ ପିତୃପକ୍ଷରେ କାଉମାନଙ୍କୁ ଭୋଜନ କରାଇ ପୂର୍ବପୁରୁଷଙ୍କ ଆଶୀର୍ବାଦ ଗ୍ରହଣ କରାଯାଏ। ବିଶ୍ୱାସ ରହିଛି ଯେ ପିତୃପକ୍ଷରେ ହୋଇଥିବା ଶ୍ରାଦ୍ଧ କର୍ମର ଭୋଜନ କାଉକୁ ଖୁଆଇବା ଦ୍ୱାରା ପିତୃପୁରୁଷଙ୍କୁ ମୁକ୍ତି ଏବଂ ଶାନ୍ତି ମିଳିଥାଏ। ଏଥିରେ ପିତୃପୁରୁଷ ପ୍ରସନ୍ନ ହୋଇ ସାଧକଙ୍କୁ ଆଶୀର୍ବାଦ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହାଦ୍ୱାରା କୌଣସି ସାଧକଙ୍କ ଭାଗ୍ୟରେ ପିତୃଦୋଷ ଥିଲେ ସେ ଦୋଷରୁ ମୁକ୍ତି ପାଇଥାନ୍ତି। ଏଥିପାଇଁ ପିତୃପକ୍ଷରେ କାଉମାନଙ୍କୁ ଭୋଜନ କରାଇବା ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। କାଉ ପ୍ରଭୁ ଶ୍ରୀରାମଙ୍କ ସହ ଜଡ଼ିତ ବୋଲି ମଧ୍ୟ ଏକ ପୌରାଣିକ କାହାଣୀରେ ଉଲ୍ଲେଖ କରାଯାଇଛି। ଥରେ ଏକ କାଉ ମା ସୀତାଙ୍କ ପାଦକୁ ନିଜ ଥଣ୍ଟରେ ଆଘାତ ଦେଇଥିଲା। ଫଳରେ ମା ସୀତାଙ୍କ ଗୋଡ଼ରେ କ୍ଷତ ହୋଇଥିଲା। ମା ସୀତାଙ୍କୁ ଯନ୍ତ୍ରଣା ଦେଖି ପ୍ରଭୁ ଶ୍ରୀରାମ କ୍ରୋଧିତ ହୋଇ ଏକ ତୀର ସାହାଯ୍ୟରେ ସେ ମଧ୍ୟ କାଉକୁ ଆଘାତ କରିଥିଲେ। ଏହାପରେ କାଉ ନିଜ ଭୁଲ ହୃଦୟଙ୍ଗମ କରିପାରିଥିଲା। ତେଣୁ ଆଘାତ ଦେଇଥିବା କାଉ ମା ସୀତା ଏବଂ ଭଗବାନ ଶ୍ରୀରାମଙ୍କୁ କ୍ଷମା ମାଗିଥିଲା। ଏହାପରେ ଭଗବାନ ଶ୍ରୀରାମ ତୁରନ୍ତ କାଉକୁ କ୍ଷମା କରି ଏକ ବର ପ୍ରଦାନ କରିଥିଲେ। ଏ ବରଦାନରେ ଶ୍ରୀରାମ କାଉକୁ କହିଥିଲେ ଯେ ବର୍ତ୍ତମାନ କେବଳ ତୁମ ମାଧ୍ୟମରେ ପିତୃପୁରୁଷମାନେ ପରିତ୍ରାଣ ପାଇବେ। ତେଣୁ ସେବେଠୁ ପିତୃପକ୍ଷ ସମୟରେ କାଉମାନଙ୍କୁ ଖାଇବାକୁ ଦେବାର ଏ ପରମ୍ପରା ଆରମ୍ଭ ହୋଇଥିବା ପୁରାଣରେ ବର୍ଣ୍ଣିତ ରହିଛି।